ପେଟରେ ଦାନା ନାହିଁ କି ଆଖିରେ ନିଦ ନାହିଁ। ଭୋକ ଆଉ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପରିବାର। ବାଲେଶ୍ୱର ଖଇରା ବ୍ଲକ ସାନନ୍ଦା ଗାଁର ପ୍ରମୋଦ ସାହୁଙ୍କ ଜୀବନ ହୋଇପଡ଼ିଛି ଯନ୍ତ୍ରଣାମୟ। ପରିବାରର ଏକମାତ୍ର ମଣିଷ ପ୍ରମୋଦ ଏବେ ରୋଗରେ ପଡ଼ି ଠିକ୍ରେ ଚଲାବୁଲା କରିପାରୁନାହାନ୍ତି। ପ୍ରମୋଦ ବାହାର ରାଜ୍ୟରେ ରହି ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ହଠାତ୍ ପଡ଼ିଯିବା ଫଳରେ ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗିଥିଲା, ଯାହାଫଳରେ ପ୍ରମୋଦଙ୍କର ଏବେ ବ୍ରେନ୍ ସର୍ଜରୀ ହୋଇଥିବା ବେଳେ ସେ ବିଛଣାରେ ପଡ଼ି ରହିଛନ୍ତି। ତାଙ୍କ ସେବାରେ ଲାଗିଛନ୍ତି ପତ୍ନୀ ବବିସ୍ମିତା। ଯେହେତୁ ମୋ ପରିବାରରେ ତିନି ତିନିଟା କେସ୍ ହେଲାଣି, ସର୍ଜରୀ କେସ୍, ଆଉ ମୋ ପାଖରେ ଆର୍ଥିକ ସମ୍ବଳ ବି ନାହିଁ, ଆଉ କିଛି ବି ମୋ ପାଖରେ ନାହିଁ ଯେ ତାକୁ ବିକି ଭାଙ୍ଗିକି ପଇସା ପତ୍ର କିଛି ଆଣିକି ତାଙ୍କୁ ଭଲ କଲା ଭଳି ସକ୍ଷମ ମୋ ପାଖରେ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି କି ମୋତେ ଆର୍ଥିକ ସହାୟତା କିଛି ମିଳୁ। ବହୁତ ତ ଗରିବ ଲୋକ ସିଏ, ଆଉ ଖାଇବାକୁ ପାଉନାହାନ୍ତି, ଖଟୁଥିଲା ଖାଉଥିଲା, ଆଉ ପଡ଼ିଗଲା ଆଦିକାଳେ। ଆଉ ବାପ ତ ସର୍ଜରୀ, ପୁଅ ସର୍ଜରୀ, ଆଉ ମାଆ ବି ହାର୍ଟ ପ୍ରୋବ୍ଲେମ, ଆଉ ସ୍ତ୍ରୀ ଲୋକ ଜଣେ କ'ଣ କରିବ, ସେଥିପାଇଁ କିଛି ଉପର ଇଏରୁ ସହାୟତା ମାଗୁଛି ଆଉ। ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଘର ଚଳାଇବା ପାଇଁ ବବିସ୍ମିତାଙ୍କ ନିକଟରେ ଆଉ ସମ୍ବଳ ନାହିଁ। ଉତ୍ତମ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାବେଳେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରଚେଷ୍ଟାରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 25,000 ଟଙ୍କାର ସହାୟତା ମିଳିପାରିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ ବବିସ୍ମିତା ଧନ୍ୟବାଦ ଜଣାଇଛନ୍ତି। ଏବେ ଚଳିବାର ବହୁତ ଅଭାବରେ ସେ ଅଛନ୍ତି, ତାଙ୍କ ବାପା ବି ଅଛନ୍ତି, ଜଣେ ସେ ହାର୍ଟ ପେସେଣ୍ଟ ଅଛନ୍ତି, ସେ ଡାଇବେଟିସ୍, ତାଙ୍କ ସର୍ଜରୀ ବି ହେଇଛି, ତାଙ୍କ ପୁଅ ବି ଜଣେ ସର୍ଜରୀ ହେଇଛନ୍ତି, ଆଉ ଚଳିବାର ଏଇ ଗାଁରେ ମାଗି ଚଳିକି ସେ ବର୍ତ୍ତମାନ ଚଳୁଛନ୍ତି। ଅଧିକା ଚିକିତ୍ସା ପାଇଁ ସେ ଚାହୁଁଛନ୍ତି, ସରକାରଙ୍କର ସହାୟତା ଯେତିକି ହେଇଛି ଆଉ ଟିକେ ଅଧିକା ମାତ୍ରା ହେଲେ ଭଲ ଉପକୃତ ସେ ହୁଅନ୍ତେ। ଯେଉଁ ସମୟରେ ବାପା କାନ୍ଧରେ କାନ୍ଧ ମିଳାଇ ଆଗକୁ ବଢ଼ିବା କଥା, ସେହି ସମୟରେ ପ୍ରମୋଦ ହେବେ ଅନ୍ୟଙ୍କ ଭରସାରେ, ଦୁଃଖରେ ପରିବାରର ସମସ୍ତ ସଦସ୍ୟ। ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକ, ସରକାରକୁ ଅନୁରୋଧ କରିଛନ୍ତି। ଉତ୍ତମ ଚିକିତ୍ସା ହେଲେ ଭାସି ଯାଉଥିବା ପରିବାର ପୁଣି ହସଖୁସିରେ ରହିବ। ସାନନ୍ଦାରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।